ପିଚୁ କାମ ନ ସରୁଣୁ ରାସ୍ତାରୁ ଉଠିଲା ପିଚୁ। ତାହା ପୁଣି ଯେଉଁ ଜାଗାରେ ହାତ ମାରିଲେ ସେହି ଜାଗାରେ ବାହାରି ପଡ଼ୁଛି ଧୂଳିବାଲି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କେନ୍ଦୁଗୁଡ଼ା ଠାରୁ ପାଇକପଡ଼ା ଭାୟା ଜୟନପୁର ରାସ୍ତା। ଦୀର୍ଘ ଦିନରୁ ପଡ଼ି ରହିଥିବା ବେଳେ କେନ୍ଦ୍ର ସରକାର ପକ୍ଷରୁ ଚାଲିଛି ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ। ଏହି ରାସ୍ତାର ଅଟକଳ ମୂଲ୍ୟ ପ୍ରାୟ 4,90,65,000 ହୋଇଥିବା ବେଳେ ଦୀର୍ଘ 15 କିମି 700 ମିଟର ପର୍ଯ୍ୟନ୍ତ ଚାଲିଛି ନବନିର୍ମିତ ରାସ୍ତା କାମ। ଏ ବିଷୟରେ ଆରମ୍ଭରୁ ହିଁ ନିମ୍ନମାନର ହେଉଥିବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଫଳରେ ଠିକାଦାର ଚଲାଇଛନ୍ତି ମନମୁଖୀ କାର୍ଯ୍ୟ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଏବଂ ପ୍ରାୟ 5 କୋଟି ଟଙ୍କା ବିନିମୟରେ ସାନକେନ୍ଦୁଗୁଡ଼ା ଠାରୁ ଜୟନପୁର ଭାୟା ପାଇକପଡ଼ା ପର୍ଯ୍ୟନ୍ତ ଏଇଟା 5 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ରାସ୍ତା ହେଉଛି। ଧରମଗଡ଼ ଆର୍ ଡି ଡିପାର୍ଟମେଣ୍ଟ ତରଫରୁ ଏଇ କାମ ଚାଲିଛି ଆଉ ଜଣେ ଠିକାଦାର ଆନନ୍ଦ କୁମାର ଅଗ୍ରୱାଲ ଏତାର କଣ୍ଟ୍ରାକ୍ଟର ଅଛନ୍। ତ ଆଜି ଦେଖନ୍, ଏଇ ରାସ୍ତା ଆଜି ପଲସପାଣି ଆଉ ଆପଣଙ୍କର ବାରିକପଡ଼ା ଜୟନ୍ତପୁର ପଞ୍ଚାୟତର ତାର ସନ୍ଧିରୁ ଗଲା କାଲି ମାନେ ପିଚୁ କାମ ଆରମ୍ଭ କରିଛନ୍। ଆଜି ଖବର ଆସିଲା ଯେ ପିଚୁ ଏତେ ନିମ୍ନ ସ୍ତରର କାମ ହେଇଛି ଯେ ହାତ ପୁରେଇ ଦେଲେ ବି ସେ ପିଚୁ ସବୁ ବାହାରି ଯାଉଛି। ମୂଳ କଥା ହେଲା, ଇନ ଯେନ୍ ଧୂଳି ଦିଆ ହେଇଛି, ସେ ଧୂଳିଟାକୁ ଭଲ କରି ସଫା ନାଇଁ କରି ରାତାରାତି ତାର ଉପରେ ଏକା ପିଚୁ ଢାଳି କରି ପଳେଇଛନ୍। ଯେହେତୁ ଏଇଟା ଗୋଟେ ନିପଟ ମଫସଲ ଅଞ୍ଚଳ, ଗାଁର ଲୋକ ପୁରା ଅତି ନିର୍ମଳ ଲୋକ ଆଉ ଏସବୁ କିଛି ଏସବୁ ଫନ୍ଦି ଫଟକା ନାଇଁ ଜାଣ, ସେ ଦୃଷ୍ଟିରୁ ତାର ଫାଇଦା ନେଇ କରି ଆର୍ ଡି ଡିପାର୍ଟମେଣ୍ଟ ଆଉ କନସର୍ନ ଠିକାଦାର ରାତାରାତି କାମ ସରାବାର ଯୋଜନା କରିଥିଲା। ଆଜି ଆମ ପାଖେ ଖବର ପହଞ୍ଚିଲା ପରେ ଆମେ ଆସିଲୁ, ଦେଖିଲୁ ପ୍ରକୃତରେ ଏଇ ଘଟଣା ହେଇଛି। ତାପରେ ଆର୍ ଡି, ଜେଇ, ଏସ୍ ଡି ତାଙ୍କେ ଡାକିଲୁ ଆଉ କହିଲୁ, ଏଇ କାମ ଅତି ନିମ୍ନମାନର ହେଇଛି। ଏଭଳିଆ କାମ ଯଦି ହେବା ବୋଲେ ରାସ୍ତାର ଦୀର୍ଘସ୍ଥାୟୀ ନାଇଁ ହେଇପାରେ। ସେ ଦୃଷ୍ଟିରୁ ଗାଁ ଲୋକ ସବୁ ଆଜି ପିଚୁ କାମକେ ବନ୍ଦ କରି ଆନ୍ଦୋଳନ କରାହେଲା ଆଉ ଜେଇ, ଏସ୍ ଡି ଆସିକି ନିର୍ଭର ପ୍ରତିଶ୍ରୁତି ଦେଲେ। ଇଞ୍ଜିନିୟର ଫୋନ୍ରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ପିଚୁ କାମ ହେଇଛି, ତାକୁ ରିଜେକ୍ଟ କରିବେ, ନୂଆ କରି ପିଚୁ ପଡ଼ବା ଆଉ ଇଆଡ଼େ ପୁରା ରାସ୍ତା ଭଲ କରି ସଫା କରି କରି ତାଙ୍କର ବିଭାଗୀୟ ଜଣେ ଅଧିକାରୀଙ୍କ ଉପସ୍ଥିତିରେ ହିଁ କାମ ହେବା। ତେବେ ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ରାସ୍ତାଟିର ପିଚୁ କାର୍ଯ୍ୟ କରାଯାଇଥିବା ବେଳେ 24 ଘଣ୍ଟା ନ ପୂରୁଣୁ ରଫା କୋଦାଳ ଶାବଳ ନୁହେଁ, ହାତ ମାରିଲେ ଖୋଲି ଯାଉଛି ପରସ୍ତ ପରସ୍ତ ପିଚୁ ସହ ଧୂଳିବାଲି। ଏଭଳି ନିମ୍ନମାନର କାମକୁ ନେଇ ବିରୋଧ କରିବା ସହ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ ଗ୍ରାମବାସୀ। ତେବେ ବିଭାଗୀୟ ଅଧିକାରୀଙ୍କ ସହ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରିବା ସହ ନିମ୍ନମାନର କାର୍ଯ୍ୟ ହୋଇଥିବା ଦେଖି ଚୁପ୍ ହୋଇଥିବା ବେଳେ ଜନସାଧାରଣ ଓ ବିଭାଗୀୟ ଅଧିକାରୀ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ। ଏଟା ପ୍ରଧାନମନ୍ତ୍ରୀ ସଡ଼କ ଯେନ୍ ଯାଉଛି ଆମର ପାଇକପଡ଼ା, ବେହେରାଗୁଡ଼ା ହେଇକରି କେନ୍ଦୁଗୁଡ଼ା, ଏଇ କାମଟା ମେଟାଲିଂ ପଡ଼ଲା। ମେଟାଲିଂ ଉପରେ ଯେନ୍ ଡଷ୍ଟ ପଡ଼ଲା, ଡଷ୍ଟରେ ଭଲ ହିସାବରେ ରୋଲର ନିହି ଆର୍ ଡଷ୍ଟ ଗୁଣକେ ଭଲ ହିସାବରେ ନି ଛଡ଼େଇ କରି ମାନେ ପିଚୁ ଯେନ୍ ଢାଲଲେ, ଯାରି ଫଳରେ ପିଚୁଟା ରାସ୍ତାରେ ରହିକରି ଛାଡ଼ି ବର୍ତ୍ତମାନ ବର୍ତ୍ତମାନ ଯେନ୍ ଢାଲିଛି, ତାର ପିଚୁକେ ଉଠେଇ କରି ନୂଆ କରି କରବା ବୋଲିକରି ଆମେ ବିଭାଗୀୟ କର୍ତ୍ତୃପକ୍ଷକେ ଅନୁରୋଧ କରୁଛୁ। ଆର୍ ଯଦି ନି ହେବା ବେଲେ ରାସ୍ତା କାମ ସେଟା ନି ଉଠବା ପର୍ଯ୍ୟନ୍ତ ନି ହେବା ବୋଲିକରି କହିଛୁ।